नमस्कार। ज्योतिष चर्चार आउ एक अध्याय में आपण को बहुत बहुत स्वागत करुच्ची। आज आम कर्कट राशि विषय जानवा। कर्कट राशि व्यक्ति मानी राहु विगत आठ मस कौन खराब फल दौंट कौन समस्या दौरान आसंता दस मस कौन कले आपको शुभफल मिल पार से विषय चर्चा करवा। तेणु भिडियो को पूरापूरी मन दे कि देखु, भिडियो को स्किप नक पूरा वीडियो को देखा चेष्टा करूँ। तास आप राहु विषय में बहुत कथा जापर प्रकृति में ये समस्या आपन को होची कि नहीं सेटा मते कमेंट रे निश्चय जनइबे। प्रिय दर्शक वृंद, राहु गत आठ मस को कौन फल दौंट आ कौन प्रतिकार कले राहु आप शुभफल देवे सेटा तो जानवा। आज वीडियो कर्कट राशि व्यक्ति मानी बहुत इंपोर्टेंट आम समस्त मन थी। गत अक्टोबर तीस तारीख में 2023 मसीहा अक्टोबर तीस तारीख में राहु चलन होते मीन राशि को, मेष राशि छाड़ी मीन राशि को चलन है। राहु दशम घर छाड़ी नवम घरे आपणकर प्रवेश करते भाग्य भाव में कर्कट राशि व्यक्ति मानकर राहु संचरण कर स्थिति प्राय आठ मस रही आहरी दस मस आपत अक्टोबर पर आपण को नियमित भाव प्रॉब्लम आसुथ्वो पितांकर स्वास्थ्यगत समस्या आसुथ्वो किंबा पितांक सह वैचारिक मतभेद विभेद किछि आसुथ्वो किंबा पितांक एमिति कोनोसी काम आपनको पसंद आसुनथ्वो पितांक स्वास्थ्य बिगड़ी भी जाइथ्वो ए समय रे किंबा जदि ए पर्यंत हेनी आगो को निश्चय एटा हबो एटा को ध्यान रखिबे। धार्मिक कार्य रुचि हटि जाइथ्वो आ भौतिक सुख रे अभाव आसुथ्वो धर्म यात्रा करिया पई किछि प्रतिबंधक भी आसुथ्वो ए सब अक्टोबर तीस तारीख पर बेसी आपको देखुव। राहु जो घर बसी से घर ठार घर राहु दृष्टि थाए। राहु बस नवम घरे राहु गोटे दृष्टि पंचम दृष्टि अच्छी आपणकर लग्न भाव आ सप्तम दृष्टि अच्छी तृतीय भाव आपणकर नवम दृष्टि अच्छी पंचम भाव। तेणु राहु ये हूँ तीनो दृष्टि राहु जो रुहती से हेतुक आपण कारक अनुजाई आपण को भय आसे आपणकर से ही कारक अनुजाई मन अशांत रुहे आपणकर ए समय मन अशांत थी डिसीजन मेकिंग पावर कमी जाइसी कार्य करने मन हो आपत कम कर सफलता मिलूनि ए समस्या भी आपण हो समय बहुत डाउट आसुव बहुत सन्देह आपरे कर ओवर कॉन्फिडेंट ही एमती किसी कम करदे जोटा कि एपर्तंत आपण को ठीक हो पारे डिसीजन मेकिंग पावर खराब हवा कारण आपन को सब क्षेत्र में लो फील हो स्वास्थ्यगत समस्या स्किन रिलेटेड समस्या आसान स्किन रिलेटेड स्वास्थ्यगत समस्या मन अशांत मन व्यतीत एंजाइटी प्रोब्लेम डिप्रेसन प्रोब्लेम ये सब क्षेत्र में बहुत समस्या पड़ सारे आपण को किसी लोकों बदनामी आसुव कि लोक आपण को बदनाम करुवे कि लोक एमती भी भावुवे जेहेतु शनि बकरी शनि अष्टम रहा कारण आपण को किसी अशुभ फल मिलूँ शनि आपण बर्तमान शनि अढ़ई अशुभ फल तो निश्चय मिलूँ शनि अढ़ई अच्छी जेहेतु आपण कर्कट राशि आपन को अशुभ फल तो निश्चय मिलूँ तास राहु नवम भाव संचरण आपण को से अशुभ फलटा को बढ़ई दे तेणु यह सब समस्या आपण हो राहु बहुत किसी समस्या आपन को गुप्त रूप से दौरान सप्तम दृष्टि पराक्रम भाव कौन यहाँ पराक्रम अभाव देखाद बहुत परिश्रम करेंगे कितु परिश्रम अनुजाई आपन को सफलता मिलून आज करी काली कही बहुत जिनस गड़े नौते आपड़ी परिश्रम करुवे भी तार रेजल्ट मिलून छोट छोट समस्या छोट छोट ट्रावेल भी आउथ से छोट छोट ट्रावेल आपको समस्या भी आसुव बहुत दौड़ा दौड़ी ए समय पड़ू थे छोट भाई भी जीवन में किसी समस्या आसुव ना छोट भाई भी आपण किसी संबंध खराब हो सिचुएशन आपण हो नवम दृष्टि आपणकर पंचम भाव को देखुं यहाद्वारा तीस अक्टोबर पर आपणकर संतान हेतुक समस्या बढ़ी जाइए संतान मैंने अबाटे पाद देते संतान मानक गुरुतर समस्या आसवा जो मैंने प्रेगनेंट थे से मिसकैरेज भी गोटे बड़ समस्या आनीथ्व कि लोकंर यह समय मिसकैरेज हो किसी बेनिफिट पाइबा आशे आप लॉटरी कि कौन सी ट्रेडिंग रे पैसा लगे थे आप पैसा बहुत बड़ आकार लॉस करेंगे।
ଆପଣଙ୍କ ସନ୍ତାନ ଆପଣଙ୍କ ସଙ୍ଗେ ସମୟରେ ଅସଦାଚରଣ କରିପାରେ, ଆଉ ତାର ସଂସ୍କାରରେ କିଛି ଅଭାବ ଦେଖାଦେଇପାରେ, ସେୟାର ମାର୍କେଟରେ ଲସ୍ କିମ୍ବା କାହାକୁ ଟଙ୍କା ଦେଇ ଆପଣ ଠକି ଯାଇପାରନ୍ତି, ଆପଣଙ୍କର ମେମୋରି ଏ ସମୟରେ ଖରାପ ହୋଇପାରେ, ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଆସୁଥିବ। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାର୍ଥୀମାନଙ୍କର ଏକାଗ୍ରତାର ଅଭାବ ଆସୁଥିବ, ପ୍ରେମ ଜୀବନରେ ପରିସ୍ଥିତି ଅଣାୟତ ହୋଇଥିବ, ଆପଣ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ବ୍ରେକଅପ୍ ଏସବୁ ଚାଲିଥିବ, ଆଉ ଯଦି ଆପଣଙ୍କ ସଙ୍ଗେ ଏସବୁ ହେଉଛି ତେବେ କମେଣ୍ଟରେ ନିଶ୍ଚୟ ଏସବୁ ଲେଖିକି ଦିଅନ୍ତୁ ଯେ ଏସବୁର ସ୍ଥିତିର ସାମ୍ନା ଆପଣ କରୁଛନ୍ତି। ତେଣୁ ଏ ସ୍ଥିତି ଯଦି ହେଉଛି ତାହେଲେ ଆମେ କ'ଣ କରିବା ଉଚିତ? ଆପଣମାନେ ଜାଣିଛନ୍ତି ଯେ ରାହୁ ଏକ ମାୟାବୀ ଗ୍ରହ। ରାହୁ ଯେଉଁ ଘରେ ବସନ୍ତି ଆଉ ଯେଉଁ ଘରେ ଦୃଷ୍ଟି ଦିଅନ୍ତି ସେ ଘରକୁ ଖରାପ ହିଁ କରନ୍ତି। ରାହୁ ମାୟା ବିଗ୍ରହ କାହିଁକି କହୁଛି? ରାହୁ ଯେଉଁଠି ଦେବତାମାନଙ୍କୁ ଠକି ରାହୁ ଅମୃତ ପାନ କରିଥିଲେ ସେଇଟା ଦେବତା ଜାଣିପାରିନଥିଲେ, ତାହେଲେ ରାହୁ ତ ଆମ ପାଖରେ ଆମର ଭାଗ୍ୟ ଘରେ ସଞ୍ଚରଣ କରୁଛନ୍ତି। ତେଣୁ ରାହୁ ଆମେ ମଣିଷ ମାତ୍ରେ ରାହୁଙ୍କୁ କେମିତି ଜାଣିବା? ତେଣୁ ରାହୁଙ୍କର ଶୁଭଫଳ ପାଇବା ପାଇଁ ରାହୁଙ୍କର ଅନୁଯାୟୀ ହିଁ ଆମକୁ କାମ କରିବାକୁ ପଡ଼ିବ। ରାହୁ ଯେମିତି ଗୁପ୍ତ ସମସ୍ୟା ଆମକୁ ଦେଇଥାନ୍ତି, ତେଣୁ ଆମେ ସେମିତି ଗୁପ୍ତ ରୂପରେ ଏ ସମସ୍ୟାର ପ୍ରତିକାର କରିବା ଉଚିତ। କ'ଣ କରିବା ଆମେ? ଆମେ ଏଇ କଥା କରିପାରିବା ଯେ ଆମେ ଯଦି ନନଭେଜ୍ ଖାଉଛେ କିମ୍ବା କୌଣସି ପର ସ୍ତ୍ରୀ ସହିତ ଗମନ କରୁଛେ କିମ୍ବା ଆମେ କିଛି ନିଶା ସେବନ କରୁଛେ, ତାକୁ ଆମେ ତୁରନ୍ତ ଛାଡ଼ିଦେବା ଉଚିତ। କାରଣ ଏ ତିନିଟା ଜିନିଷ ରାହୁଙ୍କୁ ଖରାପ କରିଥାଏ। ଏ ତିନିଟା ଜିନିଷ କରିବା ଦ୍ୱାରା ରାହୁ ଆମର ଆହୁରି ଖରାପ ଫଳ ଦେଇଥାନ୍ତି। ତା'ପରେ ଆମେ କୌଣସି ଜିନିଷ କାମ ଆରମ୍ଭ କଲାବେଳକୁ, କୌଣସି କାମ ଆମର ହେଲାବେଳକୁ ଆମେ ସବୁ ସମସ୍ତଙ୍କୁ ସବୁ ବିଷୟରେ କହିଦେଇଥାଉ, ସମସ୍ତଙ୍କୁ ଢେଣ୍ଡୁରା ପିଟି ସମସ୍ତଙ୍କୁ କହି କହିକି ଏସବୁ କାମ କରିଥାଉ। କିନ୍ତୁ ଆପଣ ଦେଖିବେ ଯେଉଁ କାମ ଆପଣ କହିକି କରୁଛନ୍ତି ସେ କାମ ଆପଣଙ୍କର କେବେ ବି ସଫଳ ହେବେନି। ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ଲୋକଙ୍କର ଏ ପ୍ରୋବ୍ଲେମ୍ ହେଉଥିବ, ଯେଉଁମାନେ ଆପଣ ବହୁତ ଲୋକ ଏମିତି ହେଉଥିବେ, ଏ ମାସରେ ମୁଁ ଏତିକି ରୋଜଗାର କଲି, ପୂର୍ବ ମାସରେ ମୁଁ ଏତିକି କାମ କଲି, ଏ ମାସରେ ମୁଁ ଏଇଠିକି ଯିବି, ଏ କାମ ମୋର ଅଛି, ଏ କାମ ମୁଁ କରିବି, ମୋର ଏମିତି ଡିଲ୍ ଅଛି, ଏସବୁ ଜିନିଷ ଯଦି ଆପଣ ସମସ୍ତଙ୍କ ସାଥିରେ କହିକି ଯିବେ କାମଟା କରିବେ, ଆପଣ ସେ କାମରେ କେବେ ବି ସଫଳତା ପାଇବେନି। ତେଣୁ ଯାହା ବି କରୁଛନ୍ତି କାହାକୁ ନ ଜଣେଇ ଚୁପଚାପ କାମ କରନ୍ତୁ। କିଛି ଯଦି ଶୁଭଫଳ ପାଇବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ବହୁତ କିଛି ସାଇଲେନ୍ସରେ କରନ୍ତୁ। ସାଇଲେଣ୍ଟରେ ଯେଉଁ କାମ କରିବେ ସେ କାମରେ ଆପଣ ସଫଳ ହେବେ। ତା ସହ ଆପଣମାନଙ୍କୁ ରାହୁ କଷ୍ଟ ଦେଉଛନ୍ତି। ଆପଣମାନେ ମୁଁ ମାନୁଛି ଆପଣମାନେ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ନିଜ କର୍ମରେ କର୍ମକ୍ଷେତ୍ରରେ ଆପଣ ଶୁଭ କରିବାକୁ ଚାହୁଁଛନ୍ତି, ନିଜ ପାରିବାରିକ ଜୀବନକୁ ଭଲ କରିବା ପାଇଁ ଚାହୁଁଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କୁ ଆପଣ ଚାହୁଁଛନ୍ତି ଯେ ନିଜ ଜୀବନରେ କେମିତି ଶୁଭତା ଆସୁ। କିନ୍ତୁ ଯଦି ଆପଣଙ୍କ ଗୋଡ଼କୁ କେହି ରାହୁ ଧରିକି ଠିଆ ହେଇଛନ୍ତି ତାହେଲେ ସେ କ୍ଷେତ୍ରରେ ଆପଣ କେବେ ବି ଶୁଭଫଳ ପାଇବେନି। ତେଣୁ ଗୋଡ଼ ଧରିକି ଯେ ଠିଆ ହେଇଛି ତାହେଲେ ସେ ଯଦି ଗୋଡ଼କୁ ଆମେ ଛଡ଼େଇବାକୁ ଚାହିଁବା ତାହେଲେ ଆଉ ଜଣଙ୍କର ସାହାଯ୍ୟ ଆମେ ନେବା। ସେ ଆଉ ଜଣଙ୍କର ସାହାଯ୍ୟ ନେବା ଲୋକ ହେଉଛନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କର ରାଶିରେ ହିଁ ରାହୁ ଅଛନ୍ତି। ତେଣୁ ଯଦି ଆମ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବ, ଗୁରୁ ଯଦି ଶୁଭଫଳ ଦେଉଥିବେ ତାହେଲେ ରାହୁ ଶୁଭଫଳ ଦେବା ପାଇଁ ବାଧ୍ୟ ହେବେ। ଯଦି ଆମ ଜାତକରେ ଗୁରୁ ନୀଚ ଥିବେ, ଗୁରୁ ପାପ ପ୍ରଭାବ ସହିତ ଯୁକ୍ତ ଥିବେ, ଆଉ ଗୁରୁ 6-8 ଘରେ ଥିବେ, ତାହେଲେ ଆପଣଙ୍କୁ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ କେବେ ବି ସେଥିରୁ ମୁକୁଳି ପାରିବେନି। ଗୁରୁ ଶୁଭ ରହିଲେ ରାହୁ ଶୁଭ ରହିବେ। ଆଉ ଗୁରୁ ଆମ ଜୀବନରେ ଆମର ସନ୍ତାନର କାରକ, ଆମ ବିବାହର କାରକ, ଆମର ଶିକ୍ଷାର କାରକ, ଆମର ଧର୍ମର କାରକ, ଆମ ଭାଗ୍ୟର କାରକ। ମୁଖ୍ୟ କଥା ଗୁରୁ ହେଉଛନ୍ତି ଆମ ଭାଗ୍ୟର କାରକ, ଭାଗ୍ୟ ଲେଖନ ଗୁରୁଙ୍କ ହାତରେ ଥାଏ। ତେଣୁ ଗୁରୁ ଯଦି ଶୁଭ ରହିବେ ତାହେଲେ ରାହୁଙ୍କର ଶୁଭଫଳ ଆମକୁ ମିଳିବ। ଗୁରୁଙ୍କୁ ଯଦି ଆପଣ ଶୁଭ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତିଦିନ ଆପଣ ହଳଦିଆ ଜିନିଷ କିଛି ବ୍ୟବହାର କରନ୍ତୁ। ଗୁରୁବାର ଦିନ ଆପଣ ମନ୍ଦିରରେ ବୁଟ ଡାଲି ବି ଦାନ କରିପାରିବେ, ହଳଦୀ ବି ଦାନ କରିପାରିବେ, ଏହାଦ୍ୱାରା ଗୁରୁ ଶୁଭଫଳ ଦିଅନ୍ତି। ତା ସହ ଗୁରୁଙ୍କର ଶୁଭଫଳ ପାଇବା ପାଇଁ ନିଜ ଟିଚର୍ ନିଜର ଗୁରୁଙ୍କୁ କେବେ ମଧ୍ୟ ଅସମ୍ମାନ କରନ୍ତୁନି। ଗୁରୁଙ୍କର ବହୁତ ଶୁଭ ଫଳ ଏହାଦ୍ୱାରା ମିଳିଥାଏ। ଗୁରୁଙ୍କର ଯଦି ଅଶୁଭ ଫଳ ପାଉଛନ୍ତି ତାହେଲେ ଏସବୁ କର୍ମ କରିବା ଦ୍ୱାରା ଆପଣଙ୍କୁ କେବେ ବି ଶୁଭଫଳ ମିଳିପାରିବନି। ତେଣୁ ରାହୁଙ୍କର ଶୁଭଫଳ ପାଇବା ପାଇଁ ଗୁରୁଙ୍କର ସାହାଯ୍ୟ ନେବା ଆମ ପାଇଁ ଦରକାର। ତେଣୁ ଆମେ ଗୁରୁଙ୍କୁ ଯଦି ଶୁଭ ରଖିପାରିବା ତାହେଲେ ରାହୁ ଆମେ ଆପଣଙ୍କୁ ଆପେ ଶୁଭଫଳ ଦେବେ। ଆଉ ତା ସହ ରାହୁଙ୍କୁ ଶୁଭ କରିବା ପାଇଁ ଆପଣ ପ୍ରତିଦିନ ସନ୍ଧ୍ୟାବେଳେ ଓମ୍ ରାଂ ରାହବେ ନାମ ଏହି ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ଶୁଭଫଳ ମିଳିବ।
ତା'ସହ ଆପଣ ଯଦି ରାହୁଙ୍କର ଆଉ କିଛି ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋର ଆସନ୍ତା ଭିଡ଼ିଓରେ ମୁଁ କର୍କଟ ରାଶିର ବ୍ୟକ୍ତିମାନେ କ'ଣ ପ୍ରତିକାର କରିବେ ରାହୁଙ୍କର ଯେ ସେମାନଙ୍କୁ ରାହୁ ଶୁଭ ଫଳ ଦେବେ ସେ ବିଷୟରେ ମୁଁ କହିବି ଆସନ୍ତା ଭିଡ଼ିଓରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 10 ମାସ ରାହୁ କ'ଣ ପ୍ରତିକାର କଲେ ଶୁଭ ଫଳ ଦେବେ ସେ ବିଷୟରେ କହିବି, ତେଣୁ ଭିଡ଼ିଓକୁ ଦେଖିବାକୁ ଭୁଲିବେନି। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ କର୍କଟ ରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ। ତା ସହ ଉପାୟ ପ୍ରତିକାର ମଧ୍ୟ ମୁଁ ଦେଇଛି, ଆଉ ବିଭିନ୍ନ ପ୍ରକାର ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ସିଂହରାଶି ବିଷୟରେ ଜାଣିବା, ତେବେ ସେତେବେଳେ ଯାଏ ରହୁଛି, ନମସ୍କାର।